ଡିସେମ୍ବରରେ ନବୀନ ଭାଙ୍ଗିବେ ବିଧାନସଭା। ଡିସେମ୍ବରରେ ନୂଆ ସରକାର ଦେଖିବ କି ଓଡ଼ିଶା। ରାଜ୍ୟରେ ଆଗୁଆ ନିର୍ବାଚନ ନେଇ ଆସୁଛି ଅନେକ ସଂକେତ। ସରକାରୀ ତତ୍ପରତା ଚର୍ଚ୍ଚାକୁ ଯୋଗାଇଛି ବଳିଷ୍ଠ ଖୋରାକ। ରାଜ୍ୟରେ ଆଗୁଆ ନିର୍ବାଚନ ଚର୍ଚ୍ଚା ଆଜିକାର ନୁହେଁ, ଅନେକ ଦିନରୁ ଏହି ଚର୍ଚ୍ଚା ଲାଗି ରହିଛି। ଦେଖନ୍ତୁ, ମୁଁ ତ ଶୁଣୁଛି କୁଆଡ଼େ ଏଠି ଟିକେ ଆଗରୁ ନିର୍ବାଚନ ହେଇଯିବ, ତେଣୁ ନିର୍ବାଚନ ବହୁତ ଦିନ ଅଛି, 8 ମାସ ହଉ 15 ମାସ ହଉ, 24 ଯାଉନି ରେ, 23 ଇଲେକ୍ସନ ହବ, 24 ପର୍ଯ୍ୟନ୍ତ କାହିଁ ଯାଉଛୁ। ମୁଖ୍ୟମନ୍ତ୍ରୀ 23 ପାଇଁ ମନସ୍ଥିର କଲେଣି। ତେବେ ଆଗୁଆ ନିର୍ବାଚନ ଚର୍ଚ୍ଚା ଭିତରେ ହଠାତ୍ ଦେଖାଯାଇଥିବା ସରକାରୀ ତତ୍ପରତା ଏ ଚର୍ଚ୍ଚାକୁ ଦୁଇ ପାଦ ଆଗକୁ ନେଇଛି। ସରକାରଙ୍କ କାର୍ଯ୍ୟକଳାପ ଦେଇଛି ଆଗୁଆ ନିର୍ବାଚନର ସଙ୍କେତ। ନଜର ପକାନ୍ତୁ କେଉଁ ସଙ୍କେତ ରାଜ୍ୟରେ ଆଗୁଆ ନିର୍ବାଚନ ଚର୍ଚ୍ଚାକୁ ବଳିଷ୍ଠ କରିଛି। ସଙ୍କେତ ନମ୍ବର 1, ମେ ମାସ ଦ୍ୱିତୀୟ ସପ୍ତାହରେ ନବୀନଙ୍କ ଦିଲ୍ଲୀ ଗସ୍ତ ସରିବାର ଠିକ୍ ପରେ ପରେ ହିଁ ଦଳର ବରିଷ୍ଠ ଉପସଭାପତି ଦେବୀ ମିଶ୍ର କୁହନ୍ତି ରାଜ୍ୟରେ ଆଗୁଆ ନିର୍ବାଚନ ନେଇ ଲୋକେ ଆଲୋଚନା କରୁଛନ୍ତି। ସଙ୍କେତ ନମ୍ବର 2, ମେ ମାସ 25 ତାରିଖରେ ରାଜସ୍ୱ ବିଭାଗ ବିଜ୍ଞପ୍ତି ପ୍ରକାଶ କରି କହିଲା 24 ପୂର୍ବରୁ ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ହୋଇପାରେ, ତେଣୁ ନିଜ ଜିଲ୍ଲାରେ ଥିବା ଅଧିକାରୀମାନଙ୍କ ତାଲିକା ପ୍ରସ୍ତୁତ କରିବା ସହ ବଦଳି ପ୍ରକ୍ରିୟା ତୁରନ୍ତ ସାର। ସଙ୍କେତ ନମ୍ବର 3, ମେ ମାସ 29 ତାରିଖରେ ଲୋଭନୀୟ ସ୍କିମ୍ ମୋ ଘର ଯୋଜନା ଆଣି ରାଜ୍ୟର ସମସ୍ତ କଚ୍ଚା ଘରକୁ ପକ୍କା ଘରରେ ପରିଣତ କରିବାର ସ୍ୱପ୍ନ ଦେଖାଯାଏ। ସଙ୍କେତ ନମ୍ବର 4, ସରକାରୀ କର୍ମଚାରୀ ନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିବା ଅଭିଯୋଗ ହୋଇ ଆସୁଥିବା ବେଳେ ଗତକାଲି ସେମାନଙ୍କ କର୍ତ୍ତବ୍ୟ ସମ୍ପାଦନ ସମୟରେ ମୃତ୍ୟୁକାଳୀନ କ୍ଷତିପୂରଣ ରାଶି 4 ଲକ୍ଷରୁ 10 ଲକ୍ଷକୁ ବଢ଼ାଇବା ବି ଦେଇଛି ବଡ଼ ସଙ୍କେତ। ହେଇପାରେ ସେମାନେ ଯଦି କେନ୍ଦ୍ର ଯେଉଁ 5ଟା ଷ୍ଟେଟ୍ର ଇଲେକ୍ସନ୍ ସାଙ୍ଗରେ ଏବଂ ଓଡ଼ିଶାରେ ବି ଯଦି ଚାହାନ୍ତି ଏ ପାଖରେ, ତାହେଲେ ହେଇପାରେ ସେଥିରେ ନିର୍ବାଚନ କମିଶନ ନିଷ୍ପତ୍ତି ନେବ। ସମସ୍ତେ ପ୍ରିପେୟାର ହେଉଛନ୍ତି, ଯେହେତୁ ଗୋଟେ ଇଲେକ୍ସନ୍ ଇୟର୍, ସମସ୍ତେ ସମସ୍ତ ନିଜ ନିଜ ସାଂଗଠନିକ ପ୍ରକ୍ରିୟା କରନ୍ତି, ସବୁବେଳେ କାର୍ଯ୍ୟକ୍ରମ ଜାରି ରଖିଥାଏ ବିଜେଡ଼ି, ପୁଣି ତାକୁ ଫୋକସ୍ଡ କରିବ। ବିଜୁ ଜନତା ଦଳକୁ ବିଧାନସଭାରେ ମଧ୍ୟ ଜିତିବାର କଷ୍ଟସାଧ୍ୟ ହୋଇଯିବ। କେନ୍ଦ୍ର ନେତୃତ୍ୱ ଆସିକି ଏଠି ଡେରା ଡାଲିବେ, ସେ ଭୟରେ ଯାହା ପ୍ରସ୍ତୁତି ପର୍ବ ଚାଲିଛି, ନବୀନ ବାବୁଙ୍କର ସରକାର ମଧ୍ୟ ବିଧାନସଭାକୁ ଭଙ୍ଗ କରି ନିର୍ବାଚନକୁ ଓହ୍ଲାଇବେ। ଯଦି ସେ ଚାହୁଁଛନ୍ତି ସରକାର କରିବା ପାଇଁ, ବିଜେଡ଼ି ସରକାର ଓଡ଼ିଶାରେ ନିର୍ବାଚନ କରିବା ପାଇଁ 6 ମାସ ପୂର୍ବରୁ, ତାହେଲେ କଂଗ୍ରେସ ଦଳ ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇକି ରହୁଛି। 314 ବ୍ଲକରେ ଆମର ଟ୍ରେନିଂ କ୍ୟାମ୍ପ ହେବ, ପାଖାପାଖି 100ଟା ନିର୍ବାଚନ ମଣ୍ଡଳୀ ସବୁ ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କୁ ନେଇକରି ମୋର ମଧ୍ୟ ଟୁର୍ ପ୍ରୋଗ୍ରାମ୍ ରହିଛି। ଆମେ ପ୍ରିପେୟାର ହୋଇକି ରହିଛୁ, ଆମର କାର୍ଯ୍ୟକ୍ରମ ଯାକ ଚାଲିଛି, ଯେତେବେଳେ ସେମାନେ ଇଲେକ୍ସନ୍ କରନ୍ତୁ ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ। ଚର୍ଚ୍ଚା ଅନୁଯାୟୀ ସେପ୍ଟେମ୍ବର ମାସର ପ୍ରଥମ ସପ୍ତାହରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରି ନିର୍ବାଚନ ମଇଦାନକୁ ଓହ୍ଲାଇବେ ନବୀନ। ସେହି ମାସରେ ହିଁ ରାଜ୍ୟପାଳଙ୍କଠାରୁ ସମୟ ମାଗିବା ସହ ମାସ ଶେଷ ଆଡ଼କୁ ବିଧାନସଭା ଭାଙ୍ଗିବାକୁ ପ୍ରସ୍ତାବ ଦେବେ। ଏହାପରେ ଅକ୍ଟୋବରରେ କେନ୍ଦ୍ରୀୟ ନିର୍ବାଚନ ଆୟୋଗ ନିର୍ବାଚନ ତାରିଖ ଘୋଷଣା କରିବା ସହ ନଭେମ୍ବର ମାସରେ ଏକାଧିକ ପର୍ଯ୍ୟାୟରେ ଓଡ଼ିଶାରେ ହେବ ବିଧାନସଭା ନିର୍ବାଚନ। ତେଲେଙ୍ଗାନା, ଛତିଶଗଡ଼, ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ଡିସେମ୍ବର ଦ୍ୱିତୀୟ ସପ୍ତାହ ବେଳକୁ ନୂଆ ସରକାର ଆସିବା ନେଇ ସମୟ ସ୍ଥିର ଥିବା ବେଳେ ଓଡ଼ିଶା ଏ ଦିଗରେ ଯିବାର ସମ୍ଭାବନା ସୃଷ୍ଟି ହୋଇଛି। ବିଶେଷ କରି ଆଗୁଆ ନିର୍ବାଚନ ପାଇଁ 3ଟି ପର୍ଯ୍ୟାୟରେ ସର୍ଭେ କରାଇବା ପରେ ହିଁ ବିଜେଡି ଏପରି ନିଷ୍ପତ୍ତି ନେଇଥିବା ଦଳୀୟ ସୂତ୍ରରୁ ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି, ଅର୍ଗସ୍ ନ୍ୟୁଜ୍।